ହାଇକୋର୍ଟ ବାହାର ପଟେ ଏମିତି ସିଷ୍ଟମ୍ କରିଦେଇଛନ୍ତି, ଏପଟେ ବି ସିଷ୍ଟମ୍ କରିଦେଇଛନ୍ତି। ମାନେ ଯିବାକୁ ଦେଉନାହାନ୍ତି ପବ୍ଲିକମାନଙ୍କୁ। ଓକିଲ ଫୋନ୍ ଉଠାଉନାହାନ୍ତି। ଲୋକମାନେ କରିବେ କ'ଣ? ଯେ ବମ୍ ପକେଇ ହେଉ କି ଯାହା ହଉ, ସେଥିପାଇଁ ଦାୟୀ କ'ଣ ପବ୍ଲିକ ଯିଏ କେସ୍ କରିଛନ୍ତି? ଯିଏ ଓକିଲ ଅଛନ୍ତି, ସେମାନେ ସେ କରୁଛନ୍ତି ନା। ଆଉ ସେମାନେ ଘର ବେଜିଆ ସେଇମାନେ କରିବେ। ପବ୍ଲିକ କ'ଣ କଲେ? ଓକିଲ ଟଙ୍କା ଖାଇବେ, ହଇରାଣ ହେବେ। ଏଠି ଏ ସିଷ୍ଟମ୍ କରିକି ଲୋକଙ୍କୁ ହଇରାଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ବ୍ୟବସ୍ଥା ଉଠେଇ ଦିଅନ୍ତୁ। ଯାହା କରୁଛନ୍ତି ତାଙ୍କ ଭିତରେ କରନ୍ତୁ। ହାଇକୋର୍ଟକୁ ଭିତରକୁ ଯିବାକୁ ଯେଉଁ ବାଟ, ସେଇଠି କରନ୍ତୁ। ଏଗୁଡ଼ା ସବୁ ଉଠେଇ ଦିଅନ୍ତୁ। ପବ୍ଲିକ ଯିବେ ଓକିଲ କତିକି। ମୁଖ୍ୟମନ୍ତ୍ରୀ ତୁରନ୍ତ କରନ୍ତୁ। ଜନସାଧାରଣ ଏକାଠି ହୁଅନ୍ତୁ। ନହେଲେ ଇଏ ଲୋକ ମାନେ ସେ ଯେଉଁ ଭାଣ୍ଡ ବ୍ୟବସାୟ କରିଛନ୍ତି, ପବ୍ଲିକ ମାନେ ବହୁତ ହଇରାଣ ହେବେ। ଖାଲି ଓକିଲଙ୍କ ପାଇଁ ମୁଁ ଯିବା ଆସିବା ଆଉ ତାଙ୍କ କର୍ମଚାରୀ ଏସବୁ କାମ ଏଠି କରିକି ବହୁତ ବଡ଼ ଭୁଲ କରିଛନ୍ତି। କାହିଁକି ନା ଏ କାମଟା ସେ କୋର୍ଟ ଭିତରକୁ ଯିବା ଯଦି କରିଥାନ୍ତେ, ତାହେଲେ ଅସୁବିଧା ହେଇନଥାନ୍ତା। ଲୋକ ଯେମିତି ଓକିଲଙ୍କ ପାଖକୁ ଯାଉଥିଲେ, ସେମିତି ଯାଇଥାନ୍ତେ। ଆଉ ହାଇକୋର୍ଟରେ ତ ଲାଞ୍ଚ କାରବାର ଜୋର। ଜଜ୍ ଖାଉଛନ୍ତି ଟଙ୍କା, ଓକିଲ ବି ଖାଉଛନ୍ତି ଟଙ୍କା, ସରକାରୀ ଓକିଲ ଖାଉଛନ୍ତି ଟଙ୍କା, ଅପରାଧୀମାନେ ଖସି ଯାଉଛନ୍ତି। ତେଣୁ ଜନସାଧାରଣ ତୁରନ୍ତ ଏହାର ବିରୋଧ କରନ୍ତୁ। ମୁଖ୍ୟମନ୍ତ୍ରୀକି ପଚାରନ୍ତୁ ଯେ କାହିଁକି ଏମିତି କରିଛନ୍ତି, ପାସ୍ ସିଷ୍ଟମ୍ କାହିଁକି କରିଛନ୍ତି? ଯଦି ପାସ୍ କରିବେ ପବ୍ଲିକ୍ ମାନେ, ମୁଦେଇ ମୁଦାଲା ମାନେ ଯେଉଁ ଯିବେ, ପବ୍ଲିକ୍ ଲୋକ ଯଦି ପାସ୍ କରିବେ, ତାହେଲେ ଓକିଲ କାହିଁକି ଅଛନ୍ତି? ଏଇଟା କ'ଣ ଚାଲିଛି ଏଠି, କିଛି ବୁଝି ହେଉନି। ତେଣୁ ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ପାରୁଛନ୍ତି, ଏଇ ଯେଉଁ ସିଷ୍ଟମ୍ଟା କରିଛନ୍ତି ଏଠି, ତାକୁ କୋର୍ଟ ଭିତରକୁ ନେଇଯାଆନ୍ତୁ। କୋର୍ଟ ପାଖାପାଖି ଯିଏ କୋର୍ଟ ଭିତରକୁ ଯିବ, ସେ ପାସ୍ କରିକି ଯିବ। ଏସବୁ ଅନ୍ଧବିଶ୍ୱାସ। ବମ୍ ଫମ୍ ଏଠି କିଛି ବମ୍ ଫମ୍ ନାହିଁ। ଏଠି ଖାଲି ଜଜ୍ ଓକିଲ ଯେମିତି ଟଙ୍କା ଖାଇବେ, ଲାଞ୍ଚ ନେବେ, ବଡ଼ ବଡ଼ିଆଙ୍କୁ ସୁରକ୍ଷା ଦେବେ, ନିର୍ଦ୍ଦୋଷରେ ଖଲାସ କରିବେ, ଏସବୁ ପାଇଁ ଏସବୁ ଓଡ଼ିଶା ସରକାର କରିଛନ୍ତି। ଆଗରୁ ନଥିଲା।